ଏ ଭାଉଜ ଖାଲି ରୁଟି ଘୁଗୁନି କଣ ଦଉଛ ମ? ଟିକେ ରସୁଣ ଚଟଣି ଦଉନ, ଚାଖଣା ହେଇଯାନ୍ତା, ବଡ ଥଣ୍ଡା ସାଙ୍ଗରେ ଜମି ଯାଆନ୍ତା। ଖୋଜୁଛ ତମକୁ କଷ୍ଟ ବଷ୍ଟ ହବ ବୋଲି ଆମେ ଡାଇରେକ୍ଟ ତମ ଘରକୁ ପଳେଇ ଆଇଲ। ଭାଇ ଭାଉଜ କଣ ରୋଷେଇ କରୁଛନ୍ତି? ନାଚିକି ବନଉଛ ମୋ ଘରେ ପଶି ମତେ ବୋଲି ବାଣୀ ଶୁଣୁଛୁ? ଆଉ ଭାଉଜ ଦିଅ ଦିଅ ମ ମୁଁ ତତେ ଦଉଛି। ତମ ଭକୁଆ ଭାଇକୁ କହିଦବ, ଇଏ କୃଷ୍ଣର ଚେହେରା ନୁହେଁ, ଇଏ ଜଗାର ଚେହେରା। ଆମେ ଦି ଜଣଙ୍କର ଚେହେରା ଏକା ସିନା, ହେଲେ କାମ ଅଲଗା। ଆମେ ମୁଁ ଏତେ ସହଜରେ ମରିବିନି, କାରଣ ସେ ଜଗା ଏଇ ଜଗାକୁ, ଏଇ ପୃଥିବୀକୁ ଲମ୍ବା ଆୟୁଷ ଦେଇ ପଠେଇଛି। ମାର ଭାଇ ତାଳେ। ଏଇଟା ଏମିତି ସେମିତି ଆୱାଜ ନୁହେଁ ବେ, ଜଗା ଗରଜୁଛି, ଜଗା ଜଗା ଜଗା।